ଅଫିସରେ ପହଞ୍ଚୁ ପହଞ୍ଚୁ ଦେଖେ ତ ଅମ୍ଳାନ ଭାଇଙ୍କ ଆଖିରେ ଲୁହ କାହିଁକି? ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my office mini vlog. ଅଫିସରେ ପହଞ୍ଚି ସାରିଲା ପରେ ଯେମିତି କାମ ଯନ୍ତ୍ର ମୋର ବାହାର କରିବା କଥା, ମୁଁ ବାହାର କରିଦେଲି। ଦେନ୍ ପଛରୁ ଗୋଟେ ଶବ୍ଦ ଶୁଣାଗଲା, ଭୋ ଭୋ ହେଇକି କାନ୍ଦିବାର। ଅମ୍ଳାନ ଭାଇ କାହିଁକି କାନ୍ଦୁଛନ୍ତି, ତା ରିଜନ୍ ଶୁଣନ୍ତୁ। ନାନୁ ଭାଇଙ୍କ ବିଧବା ହବା ଦୁଃଖରେ ଅମ୍ଳାନ ଭାଇଙ୍କର ଶୋକ ଶୋକ ପ୍ରଦର୍ଶନ। ଏଇ କାରଣଟା ଶୁଣିବା ପରେ ତ ଅମ୍ଳାନ ଭାଇଙ୍କ ରିଆକ୍ସନ। ये क्या सुन रहा हूँ मैं? ଏଗୁଡ଼ା ସବୁ ସରିଲା ପରେ ରାମ ଭାଇର ମୋର ଲଟି ଚକୋପାଇ ଟିକେ ସେୟାର କରିଥିଲୁ। ସିଏ ଖାଇବା ସହ ମୋତେ ବି ଟିକେ ଦେଇଥିଲେ। ଖାଇଲା ପରେ ଟିକେ ମୁଁ ବାଦାମ ପକୋଡ଼ା ନେଇଥିଲି ଘରୁ, ଯେଉଁଟା ମୁଁ ଖାଇ ଦେଇଥିଲି। ଦେନ୍ ଏଇଟା ମୋତେ ଗୋଟେ ପାର୍ସଲ ରିସିଭ୍ ହେଇଥିଲା ମୋ ଚକୋଲେଟ୍ ଡେରେ। ଏ ଭିତରେ କ'ଣ କ'ଣ ଅଛନ୍ତି, ଆପଣ ଦେଖିପାରିବେ। ଏଥିରେ ଥିଲା ଆଇସ୍କ୍ରିମ୍, ଗୋଟେ ଲେସ୍ ଥିଲା, ଗୋଟେ କୁରକୁରେ ଥିଲା, ଆଉ ଗୋଟେ ଫ୍ୟୁଜ୍ର ବହୁତ ବଡ଼ ପ୍ୟାକେଟ୍ ଥିଲା ଚକୋଲେଟ୍ରେ। ମୁଁ ଡେରି ନ କରିକି ଆଇସ୍କ୍ରିମ୍ଟାକୁ ଜଲ୍ଦି ଜଲ୍ଦି ଖାଇଦେଲି। ଦେନ୍ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଥିଲା ଭାତ, ଫୁଲକୋବି ଆଳୁ ତରକାରୀ, ଧନିଆ ଚଟନି, କାକୁଡ଼ି, ଏଇସବୁ। ଲଞ୍ଚ ଖାଇସାରିଲା ପରେ ବ୍ୟାକ୍ ଟୁ ମସ୍ତି। ଦେନ୍ ଆମେ ଚକୋଲେଟ୍ ଡେ ସେଲିବ୍ରେସନ୍ କଲୁ। ଆମ ପାଇଁ ଚକୋଲେଟ୍ଟା ଏଇ ମଣିଷ ଆସିକି ଦେଇଥିଲେ। ଇଏ ମୋର କଲିକ୍ କମ୍, ପଡ଼ୋଶୀ ଅଧିକ। ଏମାନଙ୍କ ସହ କଥାବାର୍ତ୍ତା ହେଇକି ମୋର ରାମ ଭାଇଙ୍କ ସହ ଏମିତି କିଛି କଥା ଷ୍ଟାର୍ଟ ହେଇଥିଲା। ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ କିଣା ହେଲା। ଗରିବ, ମୋ ଫୋନ୍ ହଜିଲେ ମୋ ବୋଉ ଗୋଡ଼ ହାତ ସବୁ ଧରିବାକୁ ପଡ଼ୁଛି, ମୋତେ ଗୋଟେ ଫୋନ୍ଟେ ଦିଏ। ଯେଉଁ ବିଧବା ରୂପଟା ଏବେ ଦେଖାଉଛନ୍ତି, ଆକ୍ଚୁଆଲି ବିଧବା ନୁହେଁ, ବହୁତ ଜଣଙ୍କର, ବହୁତ କେତେ ଜଣଙ୍କର ଜଣ ଦେଖିବୁ ବହୁତ ଜାଗରରେ ଜଣଙ୍କର ସ୍ୱାମୀ। ଜାଗରରେ କେତେ ଜଣଙ୍କର ମାନେ ଖାଇସ୍ ଥିବ ଯେ ବିବାହ ମତେ ମିଳିଯାଉ। ମିଳିଯାଉ। ପଡ଼ୋଶୀଙ୍କର ଘମାଘମ ବେଜିତ ପରେ ମୋତେ ବହୁତ ଜୋରେ ଭୋକ ଲାଗିଥିଲା, ତ ମୁଁ ଚକୋଲେଟ୍ ପ୍ୟାକେଟଟା ମୋର ଖୋଲି ଦେଇଥିଲି। ଯେହେତୁ ପାଟିଟା ମିଠା ହେଇଥିଲା, ମୁଁ କୁରକୁରି ବି ତା ସହ ଖାଇଥିଲି। ଦେନ୍ ମୁଁ ପାଣି ପିଇକି ଏମିତି କିଛି କହିଲି, "Such a boring day, such a boring people." ମୁଁ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଏମିତି ସହ ବି ଟିକେ ଲାଗିଯାଇଥିଲି। ଆପଣ ଶୁଣିପାରିବେ ମୁଁ ତାକୁ କେମିତି ଓଡ଼ିଆ ଶିଖଉଛି। ସମ୍ମାନ। ତାକୁ ଓଡ଼ିଆ ଶିଖେଇବା ସହିତ ମୋର ବୋରିଂ ଡେ ଆଜି ଏଇଠି ଶେଷ ହେଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।